ମଞ୍ଚ ଆଉ ଏ ମଞ୍ଚକୁ ଯେଉଁ ତିଆରି କରାଯାଇଥିବା ଯେଉଁମାନେ ପ୍ରତିଷ୍ଠାତା ଏବଂ ପ୍ରତିଷ୍ଠାତା ସଦସ୍ୟ, ଏଠି ନିଜେ ଆମର ପୂର୍ବତନ ବିଧାୟକ ପ୍ରଭାତ ବାବୁ ଅଛନ୍ତି। 2000 ମସିହାରେ ଯେତେବେଳେ ସେ ବିଧାୟକ ହେଇକରି ଆସିଥିଲେ, ମୁଁ ସେତେବେଳେ ପ୍ରଥମ ବିଧାୟକ, ଯୁବ ବିଧାୟକ। ମୋତେ ସୌଭାଗ୍ୟ ମିଳିଥିଲା ଯେ ପ୍ରଭାତ ବାବୁଙ୍କ ସହିତ ବିଧାନସଭାରେ ଓଡ଼ିଶାର ଜନସେବା କରିବା ପାଇଁ 2000ରୁ 2009 ମସିହା ପର୍ଯ୍ୟନ୍ତ ତାଙ୍କର ସହିତ କାମ କରିବାର ଯେଉଁ ସୁଯୋଗ ମିଳିଥିଲା, ନିଶ୍ଚିତ ଭାବରେ ମୁଁ କହିବି ଇଏ ଗୋଟିଏ ସୁଯୋଗ। ଏବଂ ସେଇ ପ୍ରଭାତ ବାବୁ ପ୍ରତିଷ୍ଠା କରିଥିଲେ ଇଏ ଉତ୍ସବ, ବାଙ୍କି ମହୋତ୍ସବ। ନିରନ୍ତର ଭାବରେ 25 ବର୍ଷ ଧରି ଏ ଉତ୍ସବକୁ ଆଜି କାର୍ଯ୍ୟକାରୀ ବା ଏ ଉତ୍ସବକୁ ସଫଳ କରାଇବା ଏବଂ କେବଳ ଉତ୍ସବ କରିବାର କଥା ଖାଲି ନୁହଁ, ବିଶେଷ କରିକି ଏ ବାଙ୍କି ମହୋତ୍ସବ ଦ୍ୱାରା ଆମର ଯେଉଁ ଏ ବାଙ୍କି ଅଞ୍ଚଳର ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଐତିହ୍ୟ, ପରମ୍ପରା, ଏ ସବୁକୁ ଉଜ୍ଜୀବିତ କରି ଏବଂ ବିଶେଷ କରିକିରି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହାକୁ ସ୍ୱତନ୍ତ୍ରତା ଆଣିଦେବା ଆଉ ଏଇଠି ଚର୍ଚ୍ଚା କରିବା, ଆଲୋଚନା କରିକରି ଏ ବାଙ୍କି ମହୋତ୍ସବରେ ଆମେ ଏ ଅଞ୍ଚଳର ଆମର ଐତିହ୍ୟକୁ ଆମେ ପୁନର୍ପ୍ରତିଷ୍ଠା କରାଇକି ଆଗକୁ ନେବା, ଇଏ ବହୁତ ବଡ଼ କାର୍ଯ୍ୟକ୍ରମ। ଆଉ ସେଥିପାଇଁ ମୁଁ ସମସ୍ତ ପ୍ରତିଷ୍ଠାତା ସଭାପତି ସହିତ ସମସ୍ତ ନେତୃବୃନ୍ଦ, ଯେଉଁମାନେ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଏ ଦାୟିତ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳ ପ୍ରତି ସେମାନେ ଯେଉଁ ନିରବିଚ୍ଛିନ୍ନ ଉଦ୍ୟମ ଚଲାଇଛନ୍ତି, ସେଥିପାଇଁ ଏହା କିଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଉତ୍ସବ ଆହୁରି ଅଧିକ ଉତ୍ସବ ମୁଖରିତ ହୋଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବାରେ ସହାୟକ ହେଉ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସବଡିଭିଜନ ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ଅନେକ ସମୟରେ ଏଇଭଳି ଭାବରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଲୋକକଳାକୁ ସୁରକ୍ଷିତ କରିବା ପାଇଁ, ତାକୁ ଉଜ୍ଜୀବିତ କରି ରଖିବା ପାଇଁ, ଏହାର ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଇଏ ମହୋତ୍ସବ ହିଁ କରିଥାଏ। ଆଉ ଆଜି ଯେଭଳି ଭାବରେ ମହୋତ୍ସବ ଆଜି ପ୍ରତି ଅଞ୍ଚଳରେ କରାଯାଉଛି, ଆଉ ଇଏ ମହୋତ୍ସବ କାରଣରୁ ହିଁ ଆମର ସଂସ୍କୃତି, କଳା ଏବଂ ଐତିହ୍ୟକୁ ଆମେ ପୁନର୍ଜୀବିତ କରିପାରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ମୁହୂର୍ତ୍ତ ଆଜି ଏ ବାଙ୍କି ପାଇଁ ଆଣିଛି, ଏହା ବହୁତ ବଡ଼ କଥା। ଆମ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ହେଉଛି ବିବିଧତା ଭିତରେ ଏକତା, ୟୁନିଟି ଇନ୍ ଡାଇଭରସିଟି। ଏହି ମନ୍ତ୍ର ହଜାର ହଜାର ବର୍ଷ ଧରି ଆମ ଦେଶକୁ ଏହା ବାନ୍ଧି ରଖିବାରେ ସମର୍ଥ ହେଇଛି। ଭାରତୀୟ ସଭ୍ୟତା ସହିତ ଗଢ଼ି ଉଠିଥିବା ପୃଥିବୀର ବିଭିନ୍ନ ସଭ୍ୟତା, ଯେପରିକି ମେସୋପୋଟାମିଆ, ଗ୍ରୀକ୍, ରୋମାନ ସଭ୍ୟତା ଆଦି ସମୟକ୍ରମରେ ବିକାଶର ଚରମ ସୀମାରେ ତ ପହଞ୍ଚି ପାରିଥିଲା, କିନ୍ତୁ ଅଧିକ ଦିନ ତିଷ୍ଠି ରହିପାରିଲା ନାହିଁ, ବଞ୍ଚି ରହିପାରିଲା ନାହିଁ। ସମୟର ସ୍ରୋତରେ ବିଭିନ୍ନ ଝଡ଼ଝଞ୍ଜା ଦେଇକରି କିମ୍ବା ବାହ୍ୟ ଶତ୍ରୁର ଆକ୍ରମଣ ମାଧ୍ୟମରେ ଇଏ ସଭ୍ୟତା ପୁଣି ଆଉ ଥରେ ହଜି ଯାଇଥିଲା। ଆଜି କିନ୍ତୁ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ଆଜି ଯେତେ ଝଡ଼ ଝଞ୍ଜା ଆସିଲା ପରେ ମଧ୍ୟ ଆଜି ତିଷ୍ଠି ରହିଛି ଏବଂ ଖାଲି ତିଷ୍ଠି ରହିନାହିଁ, ବରଂ ଅଧିକରୁ ଅଧିକ ଏହା ପରିପୁଷ୍ଟ ହୋଇ ଆଜି ମଧ୍ୟ ବିଶ୍ୱଗୁରୁ ହେବାର ଏ ଯୋଜନାକୁ ପୁନଃସାର୍ଥକ କରିବା ପାଇଁ ପୁଣି ଆଉ ଥରେ ଆଗେଇ ଆସିଛି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ କହିବି, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳର ସଂସ୍କୃତି, ପରମ୍ପରା, ଚଳଣି, ଭାଷା, ରୀତିନୀତି ଇଏ ସମସ୍ତଙ୍କର ଅଲଗା ଅଲଗା। ଆଉ ଏସବୁ ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ଏକ। ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସିବ ଆଉ ଆସୁଛି, ଆଉ ସଙ୍କଟ ବି ଯେତେବେଳେ ଆସେ, ଆମେ ସମସ୍ତେ ଏକ ହେଇକରି ଆମେ ଛିଡ଼ା ହୋଇଛନ୍ତି ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଆ ଅସ୍ମିତାକୁ ଆମେ ପୁନର୍ଜୀବିତ କରି ପୁନର୍ପ୍ରତିଷ୍ଠିତ କରାଇ ପାରିଛନ୍ତି ଏବଂ ଭାରତ ବର୍ଷରେ, ସାରା ବିଶ୍ୱରେ ପୁନର୍ପ୍ରତିଷ୍ଠିତ କରାଇବା, ଇଏ ଆମର ଶକ୍ତି ଆମକୁ ସବୁବେଳେ ଏ ମା ଚର୍ଚ୍ଚିକା ଆମକୁ ଦେଉଥାନ୍ତି। ବନ୍ଧୁଗଣ, ଏ ମାଟିର ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକୁ ସୁରକ୍ଷା ଏ ଯେଉଁ ଉତ୍ସବ ଆମକୁ ଆଜି ଯଶସ୍ୱୀ କରାଉଛି, ଆଉ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଆଜି ଆମକୁ ଯେଉଁ ଉତ୍ସାହ ମିଳିଛି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିକାଶ ବି, ବିରାସତ ବି। ତେଣୁ ଗତ 11 ବର୍ଷରେ ଦେଶର ସାଂସ୍କୃତିକ ରାଷ୍ଟ୍ରବାଦ ଏକ ନୂତନ ପରିଭାଷା ଆଜି ଆମ ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଏହି ମନ୍ତ୍ର ମୁତାବକ ରାଜ୍ୟରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁ ଆମ ସରକାର ଆରମ୍ଭ କରିଛନ୍ତି। ଆମ ସରକାର ଆସିବାର 15 ମାସ ସମୟ ହେଇଛି। ଏ 15 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ, ଆପଣମାନଙ୍କର ଦାବି, ଆପଣମାନଙ୍କର କଥାକୁ ପ୍ରତିଶ୍ରୁତି ଦେଇଥିବା ଆମ ସରକାର ଆଜି ପୁରା କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଆଜି କରିବା ପାଇଁ ଦାୟିତ୍ୱ ନେଇ କାମ ଆରମ୍ଭ ମଧ୍ୟ କରିଛନ୍ତି। ଆଉ ସେଥିପାଇଁ ଆମ ସଂସ୍କୃତିକୁ ଯଦି ଆମେ ସୁରକ୍ଷା ଦେବା ନାହିଁ, ଆମେ ଯଦି ତାକୁ ବଞ୍ଚେଇ ରଖିବା ନାହିଁ, ଆଗାମୀ ପିଢ଼ି ଆମ ମଧ୍ୟ ଆମକୁ କ୍ଷମା ଦେବେ ନାହିଁ। ଆଉ ସେଇଥିପାଇଁ ଗତ ବିଗତ ଦିନମାନଙ୍କରେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସେ, ଓଡ଼ିଆ ପରମ୍ପରାର କଥା ଆସେ, ଓଡ଼ିଆର ଚଳଣି କଥା ଆସେ, ଓଡ଼ିଆର ଭାଷାର ପୁନରୁତ୍ଥାନ କଥା ଯେତେବେଳେ ଆସେ, ସେତେବେଳେ ବିଗତ ଦିନ ସରକାରମାନଙ୍କରେ ଅନେକ ସମସ୍ୟା ଭିତରେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା ତ ଚାଲିଥିଲା, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା, ଓଡ଼ିଆ ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରିବା, ଏ ପ୍ରକାରର ମଧ୍ୟ ସଙ୍କଟ ସମୟ ଦେଇ ଯେତେବେଳେ ଯାଇଥିଲା, ତାକୁ ଠିକ୍ ଭାବରେ ପରିଚାଳନା ନ କରିବା କାରଣରୁ ସଙ୍କଟ ଅବସ୍ଥା ଆସିଯାଇଥିଲା। କିନ୍ତୁ ଆମ ସମସ୍ତଙ୍କର ସଦିଚ୍ଛା, ଇଚ୍ଛା ଯେ ଆମେ ଆମ ଓଡ଼ିଆ ଅସ୍ମିତାକୁ ଆମେ ବଞ୍ଚେଇ ରଖିବା। ଆଉ ସେଥିପାଇଁ ଆମ ସରକାର ଆସିବାର ଯେତେବେଳେ ସଂକଳ୍ପ ନେବା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଶପଥ ପାଠ ନେଲୁ ଜୁନ୍ 12 ତାରିଖ 2024 ମସିହାରେ, ପ୍ରଥମ ଆମ ସରକାର ଆସିବାର ଶପଥ ପାଠ ନେଲା ପରେ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ବସାଇ ପ୍ରଥମେ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଇ କିଭଳି ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା ଏବଂ ତାହା ସହିତ ଆପଣଙ୍କର ଯେଭଳି ଭାବରେ ରତ୍ନ ଭଣ୍ଡାରର ଚାବି ଖୋଲିବା ଆଉ ତାହାର ରକ୍ଷଣାବେକ୍ଷଣ କରିବା, ପୁନରୁଦ୍ଧାର କରିବା, ଗଣତି ମଣତି କରିବା ପର୍ଯ୍ୟନ୍ତ ଏ ସମସ୍ତ କାମକୁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହିସାବରେ ତାର ପ୍ରାଥମିକତା ଦେଇଥିଲେ ଏବଂ ସରକାର ଆରମ୍ଭରୁ ହିଁ ସେ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରି ଚାଲିଛୁ। ଏଣୁ ଆଜି ମଧ୍ୟ ପୁରୀରେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ଧାମରେ ତାକୁ କିଭଳି ଭାବରେ ବିଶ୍ୱସ୍ତରୀୟ, ଯେଭଳି ଭାବରେ ଆଜି ତାର ସୁନାମ ଅଛି, ତାକୁ ଆହୁରି ସେ ପୁରୀକୁ ଆମେ ସ୍ୱତନ୍ତ୍ରତା ଦେବା ପାଇଁ, ବିଶ୍ୱରୁ ଯେଉଁମାନେ ଆସୁଛନ୍ତି ପୁରୀକୁ ତାହାର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ପୁରୀରେ ଅଧିକ ଦିନ ଅବସ୍ଥାନ କରନ୍ତୁ, ସେଠି ପୁରୀରେ ପହଞ୍ଚି ଧର୍ମ କରନ୍ତୁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରନ୍ତୁ, ପର୍ଯ୍ୟଟନ କାର୍ଯ୍ୟକ୍ରମ କରନ୍ତୁ ଏବଂ ସମସ୍ତ ପ୍ରକାରର ଐତିହ୍ୟ ପରମ୍ପରାକୁ ଏଇଠୁ ନେଇକି ଯାଆନ୍ତୁ ପୁରୀ ବିଶ୍ୱ ଦରବାର, ପୁରୀରୁ ବିଶ୍ୱ ଦରବାରକୁ ବଣ୍ଟନ କରିବାର ପ୍ରକ୍ରିୟା କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ଆମ ସରକାର ଆସିଲା ପରେ ପ୍ରାଥମିକ ସ୍ତରରେ ଦାୟିତ୍ୱ ନେଇଛନ୍ତି। ପୁରୀ ସହରକୁ ଏକ ମ୍ୟୁନିସିପାଲିଟି କର୍ପୋରେସନ କରିବା ସହିତ ପୁରୀରେ ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ, ପାଠାଗାର, ଆକ୍ୱାରିୟମ, ସାଉଣ୍ଡ ଏବଂ ଲାଇଟ୍ ଶୋ ନିର୍ମାଣ କରିବା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱସ୍ତରୀୟ ଏ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହଁ, ସାଂସ୍କୃତିକ ବିରାସତ ଯେପରିକି ସାରା ଓଡ଼ିଶାର, ପଶ୍ଚିମ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, ଆମ ଏ ପୂର୍ବ କ୍ଷେତ୍ରରେ ଯେଭଳି ଭାବରେ ଅନେକ ଉତ୍ସବ ହେଉଛି, ଆଜି ଦୁର୍ଗା ପୂଜାର ମହୋତ୍ସବ କିଛି ଦିନ ପୂର୍ବରୁ ଚାଲିଥିଲା, ଏବେ ସଦ୍ୟ ସମାପ୍ତ ହେଇଛି। ଧନୁଯାତ୍ରା ପଶ୍ଚିମ ଓଡ଼ିଶାରେ, ଶୀତଳ ଷଷ୍ଠୀ ମଧ୍ୟ ପଶ୍ଚିମ ଓଡ଼ିଶାରେ, ଏଭଳି ଯାତ୍ରାକୁ ମଧ୍ୟ ଆମ ସରକାର ତାକୁ ସ୍ୱତନ୍ତ୍ରତା ଦେବା, ସେ ଅନୁଷ୍ଠାନ ଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ ମଧ୍ୟ ଦୁଇ ପାଦ ଆଗକୁ ଆସି ଆର୍ଥିକ ଅନୁଦାନ ଦେବା, ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଦଶହରା ଉପଲକ୍ଷେ ମଧ୍ୟ ହଜାରରୁ ଅଧିକ ପୁରୁଣା ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼କୁ 7 କୋଟିରୁ ଅଧିକ ସେମାନଙ୍କୁ ଆର୍ଥିକ ଅନୁଦାନ ସାହାଯ୍ୟ କରିବା ସହିତ ଆମ ସଂସ୍କୃତିକୁ, ଆମର ଆଧ୍ୟାତ୍ମିକ, ଆମ ଧାର୍ମିକ ଅନୁଷ୍ଠାନକୁ ପୁନର୍ଜୀବିତ କରିବା ପାଇଁ ମଧ୍ୟ ଆମ ସରକାର ଏଭଳି ଏକ ସାହସ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଣୁ ଆଜିର ଏ ଉତ୍ସବରେ ମୁଁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଇଏ ଆମର ଜୀବନ ଜୀବିକା ବି ଏଇଠି ଅଛି, ଆମର ସଂସ୍କୃତି ବି ଏଇଠି ଅଛି। ଆମର ଜୀବନ ଜୀବିକାକୁ ଯଦି ଆମେ ଠିକ୍ ଭାବରେ କରି ନପାରିବା, ପୁନର୍ପ୍ରତିଷ୍ଠା କରି ନପାରିବା, ତାହେଲେ ଯାହା କଥାରେ କୁହାଯାଏ, ଭଟିଲା ଭୋକିଲା ପେଟରେ ସୁରତାଳ ବି ବେସୁରା ହୋଇଯାଏ ବୋଲି ଯେଉଁ ଲୋକ କଥା ଅଛି, ଆମକୁ ମଧ୍ୟ ଓଡ଼ିଶାକୁ ଏକ ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବାର ଯେଉଁ ଆବଶ୍ୟକତା ଅଛି, ଆଉ ଆମ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ଆମ ସରକାର ଲୋକଙ୍କର ସରକାର, ଆଉ ଓଡ଼ିଶା ମଧ୍ୟ ଏକ କୃଷି ପ୍ରଧାନ ରାଜ୍ୟ, ଆଉ ଏ ବାଙ୍କି ଅଞ୍ଚଳ ଅର୍ଥନୀତି ମୁଖ୍ୟତଃ କୃଷି ଭିତ୍ତିକ ଅଟେ। ଦାୟିତ୍ୱ ନେବାର ପ୍ରଥମ ଦିନରୁ କୃଷି କଲ୍ୟାଣ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ପୁଣ୍ୟତୋୟା ମହାନଦୀ ବାଙ୍କି ଅଞ୍ଚଳକୁ ନିଶ୍ଚିତ ଭାବରେ ଇଏ ଏକ ଶସ୍ୟ ଶ୍ୟାମଳା କ୍ଷେତ୍ର ହିସାବରେ ପ୍ରତିଷ୍ଠା କରିଛି। ଆଉ ଏ ଅଞ୍ଚଳରେ କୃଷି କାର୍ଯ୍ୟ କରିବା ଏବଂ କୃଷି କାର୍ଯ୍ୟ କରିବା ଦ୍ୱାରା ଯେଉଁ ଶସ୍ୟ ଏବଂ ଯେଉଁ ଉତ୍ପାଦନ ହୁଏ, ପନିପରିବାଠୁ ଆରମ୍ଭ କରି ସମସ୍ତ ପ୍ରକାରର, ଆଜି ଭୁବନେଶ୍ୱର, କଟକ ଅଞ୍ଚଳ ଆଜି କିଭଳି ଭାବରେ ସେମାନଙ୍କ ଜୀବନ ଜୀବିକା ଏବଂ ସେମାନେ କିଭଳି ଭାବରେ ଏ କୃଷି କାର୍ଯ୍ୟ କାରଣରୁ ଆଜି ଉପକୃତ ହେଉଛନ୍ତି, ଇଏ କଥା କାହାକୁ ଅଛପା ନୁହଁ। ଏଣୁ ଓଡ଼ିଶାର ମୁଖ୍ୟ ଅର୍ଥନୀତି କୃଷି ଏବଂ ଏହାର ବୃତ୍ତି ଚାଷ ବା ଆନୁଷାଙ୍ଗିକ କାର୍ଯ୍ୟ, ତାକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଆମ ଚାଷୀ ଭାଇମାନେ କିଭଳି ଭାବରେ କୃଷି କାର୍ଯ୍ୟ କାରଣରୁ ଯେଉଁ କ୍ଷତି ସହୁଛନ୍ତି ତାହା କିଭଳି ପୂରଣ କରାଯାଇପାରିବ, ସେଥିପାଇଁ ଆମ ସରକାର ଆସିବା ପୂର୍ବରୁ ଯେଉଁ ସଂକଳ୍ପ ନେଇଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କୁଇଣ୍ଟାଲରେ 800 ଟଙ୍କା ବୃଦ୍ଧି କରିବା ଏମ୍ଏସ୍ପି ସହିତ ଏବଂ ପ୍ରତି କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ଯେଉଁ ଘୋଷଣା କରିଥିଲା, ଆମେ ତାକୁ ଆଜି ପୂରଣ କରିପାରିଛୁ। ଏବଂ ସେଇଭଳି ଭାବରେ 20 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଇଏ ନିଶ୍ଚିତ ଭାବରେ ଆମ ସରକାରଙ୍କର ଆପଣମାନଙ୍କର ଦାବିକୁ ପୁରା କରିବାର ଇଏ ହେଉଛି ପ୍ରତିଶ୍ରୁତିକୁ ପୁରା ପାଳନ କରିବା। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଅନ୍ତର୍ଦୟ ଗୃହ ଯୋଜନା କଥା କୁହନ୍ତୁ, ଯେଉଁଥିରେ ଲୋକଟିଏ ଘରଟିଏ ଯଦି କରି ନପାରିବ, ତାହେଲେ କେଉଁଠି ରହିବ, କେଉଁ ପରିସ୍ଥିତିରେ ରହିବ? ଆଉ ସେଥିପାଇଁ ଆମେ ଗୋଟିଏ ପଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାତ ଘର ଯୋଗାଇ ଦେଉଥିବା ପରିପ୍ରେକ୍ଷୀରେ ତା ବାଦରେ ବି ଯେଉଁମାନେ ରହୁଛନ୍ତି, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଅନ୍ତର୍ଦୟ ଗୃହ ଯୋଜନା। ଆଜି 5 ଲକ୍ଷ ବାସଗୃହ ଓଡ଼ିଶାର ବାସୀଙ୍କୁ ଯୋଗାଇ ଦେବା ପାଇଁ 7550 କୋଟି ଟଙ୍କା ଏଇ ଅର୍ଥ ଆଜି ମଞ୍ଜୁର କରି ଆଜି ଗରିବ ଲୋକମାନଙ୍କୁ, ଯୋଗ୍ୟ ହିତାଧିକାରୀ ଲୋକମାନଙ୍କୁ ଦିଆଯିବାର ବ୍ୟବସ୍ଥା ମଧ୍ୟ ଆଜି କରାଯାଉଛି। ସରକାର ଆଜି ଅଭିଯୋଗ ଶୁଣିବା ପାଇଁ ଆଜି ଏକ ପ୍ରାଥମିକତା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ମନ୍ତ୍ରୀମାନଙ୍କର ଅଭିଯୋଗ ପ୍ରକୋଷ୍ଠ, ସର୍ବୋପରି ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ବ୍ୟବସ୍ଥା ସରକାରଙ୍କର ଅଛି। କିନ୍ତୁ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଗତ 16 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତିରେ ଚାଲିଥିଲା। ଅଫିସରମାନଙ୍କର ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ କେବେ ଚାଲେ ନାହିଁ କି ଲୋକଙ୍କର ବାସ୍ତବ ସମସ୍ୟାର ସମାଧାନ ହୁଏ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ମୁଁ ନିଷ୍ପତ୍ତି ନେଲି, ପ୍ରତି ସୋମବାରକୁ ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଖୋଲି ଲୋକମାନଙ୍କର ଦୁଃଖ ଶୁଣିବା, ସମାଧାନ କରିବା, ଇଏ କାମ ଆଜି ନିରନ୍ତର ଭାବରେ ଚାଲିଛି। ପାଖାପାଖି 10,000 ପଞ୍ଜୀକୃତ ଗ୍ରୁପରେ ଲୋକଙ୍କର ଆସିବା, 50,000 ଲୋକଙ୍କର ଗୁହାରି ଶୁଣିବା, ତାଙ୍କର ସମସ୍ୟାର ସମାଧାନ କରିବା, ଇଏ କାମ ନିରନ୍ତର ଭାବେ ଆମ ସରକାର ଚାଲିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ଆଜି ଆମ ସରକାର ଆସିଲା ପରେ ଲୋକଙ୍କର ସରକାର ହିସାବରେ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ ହିସାବରେ, ପିପୁଲ ସିଏମ୍ ଲୋକଙ୍କର କାମ କରିବେ, ଏହାକୁ ଆଜି ସୁନିଶ୍ଚିତ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋ ବକ୍ତବ୍ୟର ଶେଷ ଆଡ଼କୁ ମୁଁ ଆସିବା ପୂର୍ବରୁ କହିବା ପାଇଁ ଚାହୁଁଛି ଯେ ଆଜି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ବିକଶିତ ଭାରତ କଥା କହୁଛନ୍ତି, ବିକଶିତ ଭାରତ ଗଠନ କରାଯିବ 2047 ମସିହା ସୁଦ୍ଧା, ଆଉ ସେଥିପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି ଗ୍ରୋଥ ଇଞ୍ଜିନ୍ ହିସାବରେ ବିକଶିତ ଭାରତ ଇଏ କାର୍ଯ୍ୟକ୍ରମରେ ନେତୃତ୍ୱ ନେବା ପାଇଁ ଏବଂ ସେ ନେତୃତ୍ୱକୁ ସାକାର କରିବା ପାଇଁ ଆଜି ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଆମେ ସଂକଳ୍ପ ନେଇଛୁ, ମିଶନ ନେଇଛୁ ଏବଂ ଭିଜନ ବି ନେଇଛୁ। ଭିଜନ 2036, ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବା ପାଇଁ ଯାଉଛି 2036 ମସିହାରେ, କିଭଳି ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ହେବ, ଆଉ ସେଥିପାଇଁ ଆମେ ଆପଣମାନଙ୍କଠୁ ପ୍ରସ୍ତାବ ନେଇକରି ମଧ୍ୟ ଭିଜନ କରୁଛୁ। ସମୟ ନିଶ୍ଚିତ ଭାବରେ ଆମକୁ ଓଡ଼ିଶାକୁ ଏକ ସମୃଦ୍ଧ କରିବା ପାଇଁ ଯେଉଁ ଲକ୍ଷ୍ୟ ନେଇକି କାମ କରୁଛନ୍ତି, ଆପଣମାନଙ୍କର ସଦୟ ସହଯୋଗରେ ନିଶ୍ଚିତ ଭାବରେ ପୁରା ହେବା ପାଇଁ ଇଏ ଯିବ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଭଳି ଭାବରେ ଆଜି ଆମ ସରକାର ଗୁରୁଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ଶିକ୍ଷାନୀତି 2020କୁ ଆଜି ଆଡପ୍ଟ କରିଛୁ। ସେଥିରେ ପିଏମ୍ ଶ୍ରୀ ଯୋଜନା, ନିପୁଣ ଓଡ଼ିଶା ଯୋଜନା ଏବଂ ପ୍ରାଥମିକ ବିଦ୍ୟାଳୟକୁ ତାର ଭିତ୍ତିଭୂମି ସହିତ, ଶିକ୍ଷକ ନିଯୁକ୍ତି ସହିତ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରତି ପଞ୍ଚାୟତ ସ୍ତରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବାର ଯେଉଁ ଉଦ୍ୟମ ସାହସ ନେଇଛୁ, ଯୋଜନା ଆରମ୍ଭ କରିଛୁ, ପ୍ରଥମ ପର୍ଯ୍ୟାୟରେ 2200ଟି ପଞ୍ଚାୟତ ସ୍ତରରେ 12,000 କୋଟି ଟଙ୍କାରୁ ଅଧିକ ସ୍କୁଲ ନିର୍ମାଣ ହେବ ଏବଂ ଏ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ଆଗାମୀ 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି, ରେଗୁଲାର ଶିକ୍ଷକ ନିଯୁକ୍ତି କରିବା ପାଇଁ ଆମ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କଥାରେ ନୁହଁ, କାମରେ କରି ଦେଖେଇବେ ଗୋଟିଏ ବର୍ଷ ଭିତରେ। ତାହାର ପ୍ରମାଣ ସ୍ୱରୂପ ଆମେ ଏପର୍ଯ୍ୟନ୍ତ ଗୋଟିଏ ବର୍ଷରେ 20,000 ଶିକ୍ଷକ ଆମେ ନିଯୁକ୍ତି ଦେଇକରି ଆଜି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ତାହା ପୁରା କରିବା ପାଇଁ ଆମେ ଆଜି ଯାଉଛୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଥିରେ ସମସ୍ତ କଥା ଆମ ସରକାର କରିବା ପାଇଁ ଚାହୁଁଛନ୍ତି। ଆଜି ଏଭଳି ଏକ କ୍ଷେତ୍ର ଯେଉଁଠି ବାଙ୍କି ମହୋତ୍ସବ, ଏ ବାଙ୍କି ମହୋତ୍ସବରେ ଆପଣମାନେ ଏଇଠି ସଂସ୍କୃତିର କଥା, ବିକାଶର କଥା, ଲୋକଙ୍କର ସେବା କଥା, ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ କହିବାର କ୍ଷେତ୍ର। ଆଉ ଏଇଠି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିଳ୍ପର କେମିତି ଅଗ୍ରଗତି ହେବ, ଆମ ଓଡ଼ିଶା କେମିତି ଆଗକୁ ବଢ଼ିବ, ଆମେ କେମିତି ଆମ ଲୋକଙ୍କୁ ନିଯୁକ୍ତି ଦେବା, କୃଷକଙ୍କୁ ଅଧିକ ସାହାଯ୍ୟ କରିବା ଏବଂ ରୋଗୀମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରିବା ଆୟୁଷ୍ମାନ ଭାରତ ଯୋଜନାରେ, ଇଏ ତମାମ ଏ କାର୍ଯ୍ୟକ୍ରମକୁ ଆମେ ନେତୃତ୍ୱ ଦେଉଛୁ। ଆଉ ନିଶ୍ଚିତ ଭାବରେ ମୁଁ ଏଥିରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି। ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଆମେ ଦେଖିଛନ୍ତି, ତାକୁ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଏ ବାଙ୍କିବାସୀ ସମସ୍ତେ ଏଠି ବରପୁତ୍ରମାନଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ଯେଉଁ ପବିତ୍ରତା ଲାଭ କରିଛି, ସ୍ୱାଧୀନତା କ୍ଷେତ୍ରରେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯେଉଁ ବରପୁତ୍ରମାନେ ଏ ଅଞ୍ଚଳକୁ ପ୍ରତିଷ୍ଠା କରିକରି ଯେଭଳି ଭାବରେ ଏକ ଏ ଅଞ୍ଚଳକୁ ପବିତ୍ର କରି ଯାଇଛନ୍ତି, ମା ଚର୍ଚ୍ଚିଙ୍କର ଆଶୀର୍ବାଦ, ମା ମହାନଦୀଙ୍କର ଯେଭଳି ଭାବରେ ଏ ଅଞ୍ଚଳରେ ବାଙ୍କି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଶସ୍ୟ ଶ୍ୟାମଳା କରିଛନ୍ତି, ଆପଣମାନଙ୍କର ଏଇ ଅଞ୍ଚଳରେ ସେଇଭଳି ଭାବରେ ଆପଣମାନେ ଆଗକୁ ଆଗେଇ ଚାଲନ୍ତୁ, ବିକଶିତ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ଆଗାମୀ ଦିନରେ ଏ ବାଙ୍କି ଅଞ୍ଚଳକୁ ସମୃଦ୍ଧ କରିବାରେ ସହାୟକ ହେବେ। ଏଠି ଆମର କିଛି ବନ୍ଧୁ ଅତିଥି କହୁଥିଲେ ବାଙ୍କିକୁ ମ୍ୟୁନିସିପାଲିଟି କରିବା ପାଇଁ। କିନ୍ତୁ ବାଙ୍କି ମ୍ୟୁନିସିପାଲିଟି ହେବା ପାଇଁ ତାର ଯୋଗ୍ୟତା ବା ତାହାର ଯେଉଁ କ୍ରାଇଟେରିଆ ଅଛି, ତାକୁ ମଧ୍ୟ ପୂରଣ କରୁଥିବା ଦରକାର। 19-20 ଫରକ ହେଲେ ଚଳିବ, କିନ୍ତୁ ଯଦି ଆମେ ତାକୁ କରିବା ପାଇଁ ହେଲେ ଦୁଇ ତିନିଟି ପଞ୍ଚାୟତର ଯୋଗଦାନର ମଧ୍ୟ ଆବଶ୍ୟକତା ଅଛି। ଇଏ ନିଷ୍ପତ୍ତି ଆପଣମାନଙ୍କର ଉପରେ। ଯଦି ଆପଣମାନେ ଏହାକୁ ମ୍ୟୁନିସିପାଲିଟି କରିବା ପାଇଁ ଚାହିଁବେ, ଏ ଅଞ୍ଚଳକୁ ଅଧିକ ସହରାମୁଖୀ କରିକରି ଏ ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଏ ଅଞ୍ଚଳରେ ଅଧିକ ନିଯୁକ୍ତି ପ୍ରଦାନ କରିବାରେ ବଡ଼ ଭୂମିକା ଯଦି ନେବେ, ଶିଳ୍ପ ତ ଏ ଅଞ୍ଚଳକୁ ମଧ୍ୟ ଆସିବ। ଆପଣଙ୍କର ଯେତେବେଳେ ଆମର ଭୁବନେଶ୍ୱର ଯେଉଁ ଆମର କ୍ୟାପିଟାଲ ରିଜିଅନାଲ ରିଙ୍ଗ ରୋଡ଼, ଏଇ ଯେଉଁ ବ୍ୟବସ୍ଥାର ଚିନ୍ତା କରାଯାଇଛି, ଯେତେବେଳେ ଖୋର୍ଦ୍ଧା ଆଗରୁ ରିଙ୍ଗ ରୋଡ଼ ବାହାରିବ ଏବଂ ଯେତେବେଳେ ସେ ଆପଣଙ୍କର ଏ ରାସ୍ତା ଦେଇକରି ସେ ଯିବ, ଆପଣଙ୍କର ବାଙ୍କି ଦେଇକରି ଏ ରାସ୍ତା ଯିବ, 6 ଲେନ୍ ରାସ୍ତା ହେବ। ଏବଂ ଏ ଅଞ୍ଚଳ ଦେଇକି ଯେତେବେଳେ ଯିବ, ଏ ଅଞ୍ଚଳ ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚୌଦ୍ୱାର ଏବଂ ଚୌଦ୍ୱାର ଏ ଅଞ୍ଚଳ ଦେଇକରି ଆପଣଙ୍କ ଚୌଦ୍ୱାର ଆଗରେ ଯାଇକି ଇଏ ରିଙ୍ଗ ରୋଡ଼ ବାହାରିବ। ସେତେବେଳେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆପଣଙ୍କର ଶିଳ୍ପାୟନ ଆସିବ, ଏ ଅଞ୍ଚଳ ସମୃଦ୍ଧ ହେବ। ଏ ସିଟି ଅଞ୍ଚଳରେ ଆପଣମାନଙ୍କର ଜମିର ମୂଲ୍ୟ ବଢ଼ିଯିବ, ଆପଣମାନଙ୍କର ବ୍ୟବସାୟୀର ଯେଉଁ କାମ କରୁଛନ୍ତି ବଢ଼ିଯିବ, ଆପଣଙ୍କର କୃଷିର ଯେଉଁ କାମ କରୁଛନ୍ତି ତାହାର ଆବଶ୍ୟକତା ବଢ଼ିବ ଏବଂ ଆପଣମାନଙ୍କର ସମୃଦ୍ଧ ଏ ଅଞ୍ଚଳ ହେବ। ଆଉ ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବି, ସେଥିପାଇଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଜୀ ସରକାର ଏଥିରେ 8,800 କୋଟି ଟଙ୍କା ଏଥିରେ ଅର୍ଥ ମଞ୍ଜୁର କରିଛନ୍ତି, କ୍ୟାବିନେଟ୍ ଆପ୍ରୁଭାଲ କରିଛନ୍ତି। ଆଗାମୀ ଦିନରେ ଏ ବାଙ୍କି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଯେତେବେଳେ କ୍ୟାପିଟାଲ ରିଙ୍ଗ ରୋଡ଼ ଅଞ୍ଚଳ ହିସାବରେ ଏ ଅଞ୍ଚଳ ଦେଇକି ରୋଡ଼ ଯିବ, ନିଶ୍ଚିତ ଭାବରେ ଆପଣଙ୍କ ଏ ଅଞ୍ଚଳ ଡେଭଲପ୍ ହେବ। ମୁଁ ଆଶା ଦେଉଛି, ଭରସା ଦେଉଛି, ଶିଳ୍ପାୟନ ସହିତ ନୂଆ ସିଟି ଯେଉଁ ହେବ, ସେ ସିଟିର ଯେଉଁ ସମ୍ପ୍ରସାରଣ ହେବ, ବାଙ୍କି ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଆପଣମାନେ ସିଧାସଳଖ ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆପଣଙ୍କର ପ୍ରଶାସନ କ୍ଷେତ୍ରରେ ସମସ୍ତ ପ୍ରକାରର ସୁବିଧା, ସୁଖ ସ୍ୱାଚ୍ଛନ୍ଦ, ଆମେନିଟିଜ୍, ସବୁ ପ୍ରକାରର ସୁବିଧା ପାଇବାର ବ୍ୟବସ୍ଥା ବାଙ୍କି ତାହାର ହକଦାର ହେବ। ଆଉ ତାହା ମୁଁ ଆପଣମାନଙ୍କ ପାଖରେ ଆଜି ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି ଆଉ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମକୁ ବିଳମ୍ବ ହେଲେ ମଧ୍ୟ ଉପସ୍ଥିତ ରହିଛନ୍ତି। ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ମୁଁ ନେଇଛି। ଇଏ ବାଙ୍କି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ। ଆଉ ଆଜି ଆପଣମାନେ ସମସ୍ତଙ୍କର ସହଯୋଗରେ ଆମେ ମିଳିତ ଭାବରେ ବାଙ୍କିର ବିକାଶ ସହିତ ଓଡ଼ିଶାକୁ ସମୃଦ୍ଧ କରାଇବା। ଆଜି ଆପଣମାନଙ୍କ ଠାରୁ ଆଉ ଅଧିକ କଥା ନ କହିକିରି ମୋର ବକ୍ତବ୍ୟ ଏଇଥିରେ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ଗୋଟେ ଜୋରଦାର କରତାଳି।